ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଥିଲା ଗୁରୁବାର ଆଉ ସୁଦଶା ବ୍ରତ ଆଉ ସାମ୍ବ ଦଶମୀ ଦୁଇଟା ଯାକ, ଯେହେତୁ ଆଜି ଗୋଟେ ଦିନରେ ସବୁ କରିବାକୁ ପଡ଼ିବ। ପ୍ରଥମେ ମୁଁ ସୁଦଶା ବ୍ରତ କାମ, ପୂଜା କାମ ସାରିଦେଲି, ଯେହେତୁ ବ୍ରତକୁ ପୂଜା କରିବାର ଥିଲା। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ପିଠା ଯାହା ବି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାର ଅଛି, ତାହା ମୁଁ ଏଠି ପ୍ରସ୍ତୁତ କରିଦେଲି। କରିକି ଆମେ ସବୁ ଚାଲିଲୁ ଉପରକୁ, ଛାତ ଉପରକୁ ଆମେ ଗଲୁ। ଛାତ ଉପରେ ମୋ ପୁଅ ବି ମୋର ଭିଡ଼ିଓ ବି କରିଦେଉଥାଏ। ଛାତ ଉପରେ ଗଲୁ, ଯେହେତୁ ପ୍ରଥମ କରି ମୁଁ ଏ ଓଷା ବା ପୂଜା କରୁଛି, ମୁଁ ଆଗରୁ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ପୂଜା କରୁଛି। ଚାଲନ୍ତୁ ଦେଖିବା ଏ ପୂଜା ମୁଁ ଠିକ୍ସେ କରୁଛି, କେମିତି କରୁଛି, ଯେହେତୁ ମୁଁ ନୂଆ କରି। ଡୁଗୁ ବାବା କହିଲେ, ତୋତେ କ'ଣ ଏ ପୂଜା ଆସିବ? ମୁଁ କହିଲି, ମୋତେ ଯେମିତି ବି ଆସିବ ମୁଁ କରିବି, ଆଉ କଲେ ସିନା ଶିଖିବି। ଆଉ ଏ ପୂଜା ତ ବିଧି ଯାହା ମୁଁ ଶୁଣିଛି, ଭଗବାନ ଶ୍ରୀକୃଷ୍ଣଙ୍କର ପୁଅର ଦେହ ଖରାପ ଥିଲା, ଯେହେତୁ ସେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାରୁ ତାଙ୍କର ପୁଅଙ୍କର ଦେହ ସୁସ୍ଥ ହେଇଥିଲା। ସେଥିପାଇଁ ଏ ପୂଜା କରାଯାଏ ଆଉ ପିଲାମାନଙ୍କର ମଙ୍ଗଳ ପାଇଁ ଏ ପୂଜାଟି କରାଯାଏ। ଆଉ ମୁଁ ଏ ପୂଜା ବିଧି ଯେହେତୁ ମୋ ଶାଶୁଘର ଆଡ଼େ ଏମିତି ଅଛି, ସେଥିପାଇଁ ମୁଁ ଏମିତି ହିଁ କରୁଛି। ଆଉ ସେ ପ୍ରାୟ ଏରିଆରେ ଅଲଗା ଅଲଗା ହିସାବରେ ପୂଜା କରାଯାଏ। ଯେହେତୁ ଆମ ଶାଶୁଘରେ ଯେମିତି ହିଁ ପୂଜା କରାଯାଏ, ଆପଣମାନଙ୍କ ଆଡ଼େ କେମିତି ପୂଜା ହେଉଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପୂଜା ଦେଖି ଡୁଗୁ ବାବା କହୁଛନ୍ତି, ତୁ ତ ଭଲ ପୂଜା କରୁଛୁ, ଆଉ କ'ଣ ତୋତେ ଆସିବନି ବୋଲି କହୁଥିଲୁ? ଆଉ ମୋତେ କିଛି ଆସିବନି, ମୁଁ କେମିତି କରିବି ଆଉ ପୂଜା କେମିତି କରିବି? ଆଉ ମୁଁ କହିଲି, ହଁ, ଯାହା ଯେମିତି ଆସିଲା ଆଉ କଲି, ଆଉ ନେକ୍ସଟ ଟାଇମ୍ ଆଉ ଆଉ ଡର ଲାଗିବନି ପୂଜା କରିବା ପାଇଁ, ଆଉ ଆସିବନି ବୋଲି। ଆଉ ଆଉ ସେଥିପାଇଁ ଡୁଗୁ କହୁଛି, ଆଉ ମାମା ତ ଭଲ ପୂଜା କରୁଛି, ଆଉ ଖାଲି କହୁଥିଲା, ଆଉ ମୋତେ ତ କିଛି ଆସେନି, ମୋତେ ତ କିଛି ଆସେନି। ମୋ ପୁଅ ଡୁଗୁ ମୋତେ କହୁଛି, ଆଉ ମାମା, ଏ ପୂଜା କାହା ପାଇଁ କରୁଛୁ? ମୁଁ କହିଲି, ଏ ପୂଜା ତୋ ପାଇଁ କରୁଛି। କହିଲା, କାହିଁକି? ମୁଁ କହିଲି, ଏ ପୂଜା ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ ପିଲାମାନଙ୍କର ମଙ୍ଗଳ କାମନା ପାଇଁ, ସେଥିପାଇଁ ପୂଜା ମୁଁ ତୋ ପାଇଁ କରୁଛି, ଜାଣିଲୁ? କହିଲା, ହଁ, ଏଇଟା ମୋ ପାଇଁ କରୁଛୁ? ଯେହେତୁ ମୋତେ ଠିକ୍ସେ ହୁଳହୁଳି ଦେଇ ଆସେନି, ମୋ ପୁଅ ମୋ ପୂଜା ହୁଳହୁଳିକି ଦେଖିକି ଭାରି ହସୁଛି। ଆଉ ସେଥିପାଇଁ ମୁଁ କହୁଛି, ମାମା, ତୁ ବଢ଼ିଆ ହୁଳହୁଳି ପକାଉଛୁ, ହଁ, ତୋତେ ପ୍ରାଇଜ୍ ମିଳିବ ହୁଳହୁଳି ପକାରେ। ତୁ ଆଗରୁ ପକାଉଥିଲୁ ନା ଏମିତି ପକାଉଛୁ? ମୋ ପୁଅ ମୋର ମଜା ଘୋଡ଼ଉଛି। ଆପଣମାନଙ୍କ ଆଡ଼େ ଏମିତି ପୂଜା ଯଦି ହେଉଥିବ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମର ପୂଜା ବି ସରି ଆସିଲାଣି। ଆଉ ମୋ ପୁଅ ଡୁଗୁ ବି ସେ ଅନେଇଛି, କେମିତି ପୂଜା ସରିବ, ମୁଁ ଭୋଗ ଖାଇବି। ଆଉ କହୁଛି, ମାମା, ମୋତେ ପୂଜା ନ ସାରିକି ବି ମୋତେ ଭୋଗ ଦେଇଦେ, ମୁଁ ଖାଇଦେବି କଦଳୀ। ତାର ଇଚ୍ଛା କଦଳୀ ଖାଇବି। ଆଉ ସୂର୍ଯ୍ୟନାରାୟଣଙ୍କୁ ପୂଜା ସରିଲେ ମୁଁ କହିଲି, ଖାଇବୁ। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।